ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଚୁଙ୍ଗୁଡ଼ି ବେସର ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଭଲ ଭାବରେ ଚୁଙ୍ଗୁଡ଼ିକୁ ମୁଁ ଧୋଇକି ଭାଜି ନେଇଛି। ତାପରେ କିଛି ତେଲ ପକାଇ ଆଳୁକୁ ବି ମୁଁ ଭାଜି ନେଇଛି। ତାପରେ ସେମ୍ କଡ଼େଇରେ ମୁଁ କିଛି ତେଲ ନେଇକି ପିଆଜକୁ ପକାଇଲି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିଲି। ତାପରେ ଅଦା ରସୁଣ ପେଷ୍ଟକୁ ମୁଁ ପକାଇକି ମସଲାକୁ ଭଲ ଭାବରେ କଷିଲି। କଷି ହେଇଗଲା ପରେ କିଛି ଟମାଟୋ ପକାଇ ତାକୁ କଷି ଅଳ୍ପ କିଛି ଲୁଣ ପକାଇଲି। ଲୁଣ ପକାଇଲେ ଦ୍ୱାରା ଟମାଟୋ ତକ ସିଝି, ତାପରେ ଚୁଙ୍ଗୁଡ଼ି ଆଳୁକୁ ପକାଇ ଭଲ ଭାବରେ ଭାଜିଲି। କଷି ସାରିଲା ପରେ କିଛି ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ କଷିଲି। ତାପରେ ସୋରିଷ ବେସରକୁ ପକାଇ ତାକୁ ଏପଟ ସେପଟ କରି କିଛି ପାଣି ଦେଇ ଘୋଡ଼େଇ ଦେଲି। ଘୋଡ଼େଇବା ପରେ ଏବେ ଦେଖନ୍ତୁ, ଆମର ତରକାରୀ ଫୁଟିକି ରେଡ଼ି ହେଇଗଲାଣି। ଏମିତି ଥରେ ମୋ ପରି ଚୁଙ୍ଗୁଡ଼ି ବେସର କରିକି ଖାଆନ୍ତୁ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।